ଆଜି ଚାଲ ଦେଖିବା ମୋ ବାଲକୋନିରେ ଥିବା ଗୋଟେ ଛୋଟ ବଗିଚା, ଯେଉଁଠିକି ବିଭିନ୍ନ ପ୍ରକାର ଆଳଙ୍କାରିକ ଗଛ ଅଛି, ବିଭିନ୍ନ ଛୋଟ ଛୋଟ ଫୁଲ ଗଛ ଆଉ ସଜା ହେଉଥିବା ପତ୍ର ଗଛ। ଏହିସବୁ ଗଛ ଗୁଡ଼ିକରେ ମୁଁ ଆଦୌ ରାସାୟନିକ ସାର ବ୍ୟବହାର କରେନି। ଏମାନଙ୍କ ମୂଳରେ ମୁଁ କେବଳ ପାଣି ଦେବା ଛଡ଼ା ମୋ ରୋଷେଇ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁରୁ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରେ ଆଉ ପରିବା ଚୋପା ଆଉ ପତ୍ର, ଫୁଲ ଏଇସବୁରୁ ଯେଉଁ ଖତ ତିଆରି କରେ, ସେଇଗୁଡ଼ିକ ଦେଇଥାଏ। ଏଇଠି ଦେଖ, କିଛି ମନ୍ଦାର ଫୁଲ ମୁଁ ଏଇ ବାଲକୋନିରେ ରଖିଛି। ତା ମୂଳରେ ମଧ୍ୟ ମୁଁ ସେଇ ପରିବା ଚୋପାର ପାଣି, ଚାଉଳ ଧୁଆ, ଡାଲି ଧୁଆ, ପରିବା ଧୁଆ ପାଣି, ଏଗୁଡ଼ିକ ସବୁ ନ ଫୋପାଡ଼ିକି ଏଇ ଗଛ ମୂଳରେ ଦେଇ ଦେଇଥାଏ। ଦେଖ, ଗଛ ଗୁଡ଼ିକ କୌଣସି ରାସାୟନିକ ସାର ନ ପାଇ ମଧ୍ୟ କେତେ ସୁନ୍ଦର ହୃଷ୍ଟପୁଷ୍ଟ ହେଇଛନ୍ତି। ଏଇ ବାଲକୋନିରେ ମୁଁ ଏଇଠି ପେପର ପଢ଼େ, ଯୋଗ କରେ ଆଉ ଦରକାର ହେଲେ ଏଇ ସୁନ୍ଦର ଗଛ ମୂଳରେ ବସି ପବନ ମଧ୍ୟ ସନ୍ଧ୍ୟାବେଳେ ନେଇଥାଏ। ଭଲ ଲାଗୁଛି ନା ତୁମମାନଙ୍କୁ ଏ ବାଲକୋନିଟି? ତୁମେ ଚାହିଁଲେ ଏମିତିଆ ଗୋଟେ ଛୋଟ ବଗିଚା ତୁମ ଘରେ କରିପାରିବ, ଯେଉଁଥିରେ କି ତୁମର କିଚେନର ବର୍ଜ୍ୟବସ୍ତୁକୁ ବ୍ୟବହାର କରି ତୁମେମାନେ ଗଛ ଗୁଡ଼ିକୁ ସୁନ୍ଦର ଭାବରେ ବଢ଼େଇ ପାରିବ। Thank you for watching. Like and subscribe. Thank you for watching. Like and subscribe.